ହ୍ୟାଲୋ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା କଢ଼ାଇ ପନିର। ତା ପାଇଁ ଗୋଟେ ସ୍ପେଶାଲ ଶୁଖା ମସଲା ପ୍ରିପେୟାର କରିବା। ସେଥିପାଇଁ ଡ୍ରାଏ ରୋଷ୍ଟ କରିବା ଆମେ କିଛି ବ୍ଲାକ୍ ପେପର, ଜିରା, ସୌଫ ମାନେ ପାନମଧୁରୀ, କିଛି ଶୁଖିଲା ଲଙ୍କା ଆଉ ତେଜପତ୍ରକୁ। ତାର ଗୋଟେ ଭଲସେ ପାଉଡ଼ର ବନେଇଦେବା। ତାପରେ ଘିଅରେ କିଛି ଗାର୍ଲିକ୍ କ୍ଲୋଭ୍ସ, ଜିଞ୍ଜର, ପିଆଜ, ଚାରୁମଗଜ ଆଉ ଟମାଟୋକୁ ନେଇକିନା ତାକୁ ଟିକେ ଷ୍ଟର୍ ଫ୍ରାଏ କରିବା। ଦେନ୍ ତାକୁ ବ୍ଲେଣ୍ଡରରେ ଭଲସେ ଗୋଟେ କ୍ରିମି ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ମୁଁ ଏଠି କ୍ୟୁବ୍ସରେ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛି। ଦେନ୍ କଢ଼ାଇରେ କିଛି ଘିଅ ଆଡ଼୍ କରିକିନା ପନିରକୁ ଟିକେ ବେସିକ୍ ମସଲା ଦେଇକିନା ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍ କ୍ୟୁବ୍କୁ ସେଇ ପ୍ୟାନ୍ରେ ଆଡ଼୍ କରିକିନା ଟିକେ ଟାଇମ୍ ଭାଜିବା। ବେଶୀ ତାକୁ ଭାଜିବାନି, ଟିକେ କ୍ରଞ୍ଚିନେସ୍ ଭଲ ଲାଗେ ଏଇ କଢ଼ାଇ ପନିରରେ। ଦେନ୍ ପ୍ୟାନ୍ରେ ସେଇ ଘିଅ, ଜିରା ଟିକେ ନେଇକିନା ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲୁ, ତାକୁ ଦେବା। ଆଉ କିଛି ଶୁଖା ମସଲା ଯେମିତିକି ଧନିଆ ପାଉଡ଼ର, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ଯେଉଁ ସ୍ପେଶାଲ ଗରମ ମସଲାଟା ବନେଇଥିଲୁ ଆମେ, ତାକୁ ଆଡ଼୍ କରିବା। ତାପରେ ତାକୁ ଟିକେ ଭଲସେ କୁକ୍ କରିବା, ଯେମିତି ସିଏ ଅଏଲ୍ ରିଲିଜ୍ କରିବ ଆଉ ଏମିତି କଲର୍ ଆସିଯିବ। ଦେନ୍ ଟିକେ ଟିକେ ପାଣି ଆଡ଼୍ କରିକିନା ଆଉ ଟିକେ ତାକୁ ଭଲସେ ସେ ଗ୍ରେଭିଟାକୁ ପ୍ରିପେୟାର କରିବା, ଯେମିତି ଫୁଟିଯିବ ଗ୍ରେଭି। ତାପରେ ଯେଉଁ ଫ୍ରାଏଡ଼୍ କରିକି ରଖିଥିଲୁ ଆମେ ପନିର, କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ଆଡ଼୍ କରିବା ଆଉ ସେ ଗ୍ରେଭିରେ ଟିକେ ଭଲସେ କୁକ୍ ହେବାକୁ ଦେବା। ତାପରେ ରେଡ଼ି ହେଇଗଲା ଆମର ଡିଲିସିୟସ୍ କ୍ରିମି କଢ଼ାଇ ପନିର। ଦେନ୍ ଉପରେ ଟିକେ କସୁରୀ ମେଥିକୁ କ୍ରସ୍ କରିକି ପକାଇଦେବା ଆଉ ଗରମା ଗରମ ୟାକୁ ରୁଟି କିମ୍ବା ପରଟା ସହିତ ସର୍ଭ କରନ୍ତୁ। ବହୁତ ହି ଟେଷ୍ଟି ଲାଗେ। ଆଉ you can add fresh cream towards the end. Thank you for your precious time. Thank you, bye.